ଧଳାଜହର କିଙ୍ଗପିଂ ତଥା ଏସ୍ଟିଏଫ୍ ଓ ପୋଲିସ ପାଖରେ ପୂର୍ବରୁ ଏନ୍ଡିପିଏସ୍ ମାମଲାରେ ଫେରାର ଥିବା ଶେକ୍ ଏକ୍ଲାକ୍ ଅଲିକୁ ପୋଲିସ ହାତରୁ ଛଡ଼ାଇ ନେଲେ ବସ୍ତିବାସୀ। ଶେଷରେ ଏକ୍ଲାକ୍ର ପୁଅକୁ ଉଠାଇ ଆଣିଲା ପୋଲିସ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଧଳାଜହର ବେପାର ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ରୋକ ଲଗାଇବାରେ ପୋଲିସ ବିଫଳ ହୋଇଥିଲା ବେଳେ ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଅଞ୍ଚଳର ଧଳାଜହରର କିଙ୍ଗପିଂ ଶେକ୍ ଏକ୍ଲାକ୍ ଅଲି ଆଗରୁ ଧଳାଜହର ବେପାରରେ ପୋଲିସ ହାତରେ ଧରାପଡ଼ି ଖସି ଯାଇଥିଲା। ଏକ୍ଲାକ୍ ପୋଲିସକୁ ଚକମା ଦେଇ ଦୀର୍ଘ ଦିନ ଧରି ଜଳେଶ୍ୱର ଅଞ୍ଚଳରେ ଲୁଚି ବୁଲୁଥିଲା। ଆଜି ଅପରାହ୍ନ ସମୟରେ ଏକ୍ଲାକ୍ ଗେରେଜ ବଜାର ଅଞ୍ଚଳରେ ବୁଲୁଥିଲା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏକ୍ଲାକ୍କୁ ଧରିଥିଲା। ଚଢ଼ାଉ ବେଳେ ସେଠାରେ ଏକ ଚାପା ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ବସ୍ତି ବାସିନ୍ଦାମାନେ ଘଟଣାସ୍ଥଳରେ ପହଞ୍ଚି ଏକ୍ଲାକ୍କୁ ପୋଲିସ ପାଖରୁ ଖସାଇ ନେଇଥିଲେ। ମାତ୍ର ପୋଲିସ ହାତରେ ଧରାପଡ଼ିଥିଲା ଏକ୍ଲାକ୍ର ପୁଅ ଶେଖ୍ ସୁଲତାନ ଅଲି। ପୋଲିସ ସୁଲତାନଙ୍କୁ ଥାନାକୁ ଆଣି ତଦନ୍ତ ଜାରି ରଖିଥିଲା ବେଳେ ପରିବାର ପକ୍ଷରୁ ଥାନାରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଜାରି ରହିଥିଲା। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।